ନାଇଁ ପ୍ରଥମତଃ ଆପଣ ଦେଖିଦିଅନ୍ତୁ ଯେ କୌଣସି ଅପରାଧ ହେଲେ ପୋଲିସ ତଦନ୍ତ କରିଥାଏ ଓଡ଼ିଶାରେ ତାକୁ ଓଡ଼ିଶା ପୋଲିସ କହୁଛନ୍ତି ଓଡ଼ିଶା ସରକାରଙ୍କର କ୍ରାଇମ୍ ବ୍ରାଞ୍ଚ ଅଛି ଓଡ଼ିଶା ସରକାରଙ୍କର ଭିଜିଲାନ୍ସ ସଂସ୍ଥା ଅଛି କେନ୍ଦ୍ରରେ CBI ଅଛି କିନ୍ତୁ ଜଣେ ଅଧିକାରୀ ଯିଏ ପୋଲିସ ଦାୟିତ୍ୱରେ ନାହାନ୍ତି ଏବଂ ଗୋଟିଏ ସରକାରୀ କର୍ପୋରେସନର ଅଧ୍ୟକ୍ଷ ଅଛନ୍ତି ସେ ତାଙ୍କର CRPC ଅନୁସାରେ କ୍ରିମିନାଲ ପ୍ରୋସିଜିଓର କୋଡ଼ର ଅନୁସାରେ ସେ ଅଧିକୃତ ନୁହନ୍ତି ତଦନ୍ତ କରିବା ପାଇଁ ତାଙ୍କୁ ତଦନ୍ତଭାର ଦିଆହେଇଛି ଦ୍ୱିତୀୟରେ ହାଇକୋର୍ଟର ଜଣେ ବିଚାରାଧୀନ ବିଚାରପତିଙ୍କର ତତ୍ତ୍ୱାବଧାନରେ ଇଏ SIT ତଦନ୍ତ ହେବା ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କଲେ November 28 ମୁଖ୍ୟମନ୍ତ୍ରୀ ପତ୍ର ମଧ୍ୟ ଲେଖିଲେ ମୁଖ୍ୟ ବିଚାରପତିଙ୍କୁ ଯିଏ ଜଣେ ବିଚାରପତିଙ୍କର ନାଁ ସ୍ଥିର କରିବା ପାଇଁ ଯିଏ ତାର ତତ୍ତ୍ୱାବଧାନ କରିବ ଏତେବେଳେ ପର୍ଯ୍ୟନ୍ତ ତତ୍ତ୍ୱାବଧାନ କିଏ କରିବେ ନିଷ୍ପତ୍ତି ହୋଇନାହିଁ ତଦନ୍ତକାରୀ ସଂସ୍ଥାର ମୁଖ୍ୟ ତଦନ୍ତ କରିପାରିବେ ନା ନାହିଁ ସେ ବାବଦରେ ପ୍ରଶ୍ନବାଚୀ ଆଉ ଗତକାଲି ମୁଁ ନୟାଗଡ଼ରେ ମଧ୍ୟ କହିଥିଲି ଯେ ଯେହେତୁ ଇଏ ତଦନ୍ତ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ପାରୁନାହିଁ 5 ମାସ ହେବା ପରେ ଅପରାଧୀ ବାବଦରେ ଟେର୍ ପୋଲିସ ପାଉନାହିଁ ଏବଂ ଯଦି ପୋଲିସ ଟେର୍ ନ ପାଇବ ତାହେଲେ ହୁଏତ ଆଗାମୀ ଦିନରେ CBI ତଦନ୍ତ କରିବା ପାଇଁ ରାଜ୍ୟ ସରକାର ବାଧ୍ୟ ହେବେ ଏବଂ ଥରେ CBI ଆସିଲେ ପରୀର ହତ୍ୟାକାରୀକୁ ଖୋଜୁ ଖୋଜୁ ହତ୍ୟାକାରୀକୁ ବଞ୍ଚିବା ପାଇଁ ଏବଂ ଘଣ୍ଟ ଖୋଳିବା ପାଇଁ ଯେଉଁମାନେ ଉଦ୍ୟମ କରୁଥିଲେ ରାଜନେତା ସେମାନେ ମଧ୍ୟ ଧରାପଡ଼ିଯିବେ ତେଣୁ ବୋଦା ଖୋଜା ଚାଲିଥିଲା ଜଣେ ବ୍ୟକ୍ତି ତାକୁ ଅପରାଧୀ ଭାବରେ ନିଜକୁ ମାନିବା ପାଇଁ SIT ଚାପ ପ୍ରୟୋଗ କରୁଛି ବୋଲିକରି ଗଣମାଧ୍ୟମରେ ଆସିଲା ସାମାଜିକ ଗଣମାଧ୍ୟମରେ ଆସିଲା ତାର ଭଉଣୀର ବାହାଘର କରିବା ପାଇଁ ତାକୁ ଅର୍ଥ ଦେବା ପାଇଁ ଏବଂ ବୟସ କମ୍ ଦେଖାଇଲେ ମୋଦି ସରକାର ଯେଉଁ ଆଇନ କରିଛନ୍ତି ଆଇନରେ ତ ଫାଶୀ ମିଳିବା କଥା କିନ୍ତୁ ବୟସ କମ୍ ଦେଲେ ନାବାଳକ ହେଲେ ପୁଣି ଫାଶୀରୁ ବଞ୍ଚିଯିବ ଏଭଳିଆ ଯେଉଁ ଚାପ ପ୍ରୟୋଗ ହେଲା ସେଇଟା ଗଣମାଧ୍ୟମରେ ଚାଞ୍ଚଲ୍ୟ ମଧ୍ୟ ସୃଷ୍ଟି କଲା ଏବେ କେମିତି ମୂଳ ଅପରାଧୀକୁ ବର୍ତ୍ତେଇ ଦେବେ ଏବଂ କାହାକୁ ପ୍ରଲୋଭନ ଦେଖାଇକରି ଅପରାଧୀ ବୋଲିକରି ତାକୁ ସ୍ୱୀକାରୋକ୍ତି ନେବେ ସେ ପ୍ରକରଣ ଚାଲିଛି ଆଉ ତଦନ୍ତ ବାଟବଣା ହୋଇସାରିଲାଣି ତଦନ୍ତକୁ ଯେଉଁମାନେ ଗତିରୋଧ କରିବା ପାଇଁ ଚାହୁଁଥିଲେ ସେମାନେ ସଫଳ ହୋଇସାରିଲେଣି ଏବେ ଏକମାତ୍ର ରାସ୍ତା ଅଛି ଯଦି ପ୍ରକୃତରେ ମୁଖ୍ୟମନ୍ତ୍ରୀ ପରୀକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି ଗୋଟେ ନିଷ୍ପ୍ରାଭ ଶିଶୁ ଯିଏ ଆତ୍ମାହୁତି ଦେଇଦେଲା ଯାହାକୁ ହତ୍ୟା ହୋଇଗଲା ଏବଂ ଏବେ SIT କହୁଛି ଯେ ତା ଉପରେ ଯୌନ ନିର୍ଯାତନା ହେଲା ପରେ ଯାଇକି ତାକୁ ହତ୍ୟା କରାହୋଇଛି ଏତେ ବଡ଼ ଅପରାଧର ଅପରାଧୀକୁ ଯଦି ମୁଖ୍ୟମନ୍ତ୍ରୀ ପ୍ରକୃତରେ ଘଣ୍ଟ ଘୋଡ଼ାଇବା ପାଇଁ ଚାହୁଁଛନ୍ତି ତାହେଲେ SIT ସଫଳ ଭାବରେ ସେଟା କରିବ ଯଦି ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି ଅନ୍ୟ କୌଣସି ବାଟ ନାହିଁ CBI ତଦନ୍ତ ଛଡ଼ା ଯେହେତୁ ଗୋଟେ ବନ୍ଦ ଲଫାଫାରେ ସେ ତାଙ୍କର ରିପୋର୍ଟ ପ୍ରଦାନ କରିଥିଲେ କିନ୍ତୁ ତାହା ବାହାରକୁ ଆସିଲା ତ ଏହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଦ୍ୱିତୀୟ କଥା ହେଲା ଯଦି ଅରୁଣ ପତ୍ରା ଇନ୍ଭେଷ୍ଟିଗେସନ୍ କରିଛନ୍ତି ତ ଯେଉଁ ମନ୍ତ୍ରୀ ଅରୁଣ ସାହୁଙ୍କ ଲିଙ୍କ୍ ଆସୁଛି ଏହାକୁ ନେଇକି ତ ସେ ଯେଉଁ ସବୁତ ଥିଲା ଯଦି ପଛକୁ ଯଦି CBI ତଦନ୍ତ ଆସିବ ତାହା ମଧ୍ୟ କିଛି ମେଣ୍ଟାଯାଇ ଥାଇପାରେ ଆପଣ ତାକୁ ନେଇ ନାହିଁ ସେଇଟା ରୂପାନ୍ତରେ ତଦନ୍ତ ପୋଲିସ କରୁଥିଲା ନୟାଗଡ଼ ପୋଲିସ କରୁଥିଲା ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ବିଧାନସଭାରେ କହିଲେ ଯେ ପରୀ ଉପରେ କୌଣସି ଯୌନ ନିର୍ଯାତନା ଦିଆଯାଇ ନାହିଁ ତା ଅର୍ଥ ହେଲା ରାଜ୍ୟ ପୋଲିସ ଯୌନ ନିର୍ଯାତନାକୁ ଅସ୍ୱୀକାର କଲେ ଏବଂ ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ମନ୍ତବ୍ୟ ଦେଲେ ଏବେ SIT ଗଠନ କଲା ପରେ SIT ଅଧ୍ୟକ୍ଷ କହୁଛନ୍ତି ଯେ ପରୀ ଉପରେ ଯୌନ ନିର୍ଯାତନା ହେଲା ପରେ ହତ୍ୟା କରାଯାଇଛି ଗୋଟିଏ ରାଜ୍ୟ ସରକାରଙ୍କର ଗୋଟିଏ ହାତ କ'ଣ କରୁଛି ଆଉ ଗୋଟିଏ ହାତ ଜାଣୁନାହିଁ ଏବେ ମୋତେ ଲାଗୁଛି ଯେ ପରୀର ହତ୍ୟାକାରୀକୁ ଧରିବା ପାଇଁ ଯେତିକି ଉଦ୍ୟମ ହେଉନାହିଁ ତାଠୁ ଅଧିକ ଉଦ୍ୟମ ହେଉଛି ଯେ ଆକୁ ଯେଉଁ ବିପଦ ଅଛି ପରୀର ହତ୍ୟାକାରୀର ଘଣ୍ଟ ଘୋଳିବା ପାଇଁ ତଦନ୍ତକୁ ବାଟବଣା କରିବା ପାଇଁ ଏବଂ ଅପରାଧୀକୁ ବଞ୍ଚିବା ପାଇଁ ଯେଉଁମାନେ ଉଦ୍ୟମ କରୁଥିଲେ ସେମାନଙ୍କର ଉଦ୍ୟମର ଯେଉଁ ତଥ୍ୟ ଏବଂ ପ୍ରମାଣ ଆସିଥିଲା ସେ ପ୍ରମାଣକୁ କେମିତି ହଜେଇବେ ସେଇ କାମ ବୋଧେ SIT କରୁଛି ଆଗାମୀ ଯେହେତୁ ଭାରତୀୟ ଜନତା ପାର୍ଟି କହିଛି ଯେ ପରୀକୁ ଯେପର୍ଯ୍ୟନ୍ତ ନ୍ୟାୟ ମିଳିବ
ଓଡ଼ିଶା ରାଜ୍ୟବ୍ୟାପୀ ଆନ୍ଦୋଳନ ଜାରି ରଖିବ, ତ ଏହି ପରିପ୍ରେକ୍ଷୀରେ କ'ଣ କହିବେ? ଦେଖନ୍ତୁ, ପରୀ ଏକ ଚରିତ୍ର, ସାଙ୍କେତିକ ଚରିତ୍ର। ଓଡ଼ିଶାରେ ବିଗତ 7-8 ବର୍ଷ ଭିତରେ 5000 ପରୀ ଏଇଭଳିଆ ନିଖୋଜ ହୋଇସାରିଲେଣି। ଇଏ ପରୀ ବି ନିଖୋଜ ହୋଇଥିଲା। ତେଣୁ ପରୀ ଏକ ସାଙ୍କେତିକ ଚରିତ୍ର, ଯେଉଁ ଚରିତ୍ରରେ ଓଡ଼ିଶାରେ ଶିଶୁ ନିର୍ଯାତନାର କାହାଣୀ ବର୍ଣ୍ଣନା କରୁଛି। ଇଏ ପରୀର ହତ୍ୟାକାରୀ ଧରାପଡ଼ିବାଟା ଯେତିକି ଜରୁରୀ, ପରୀ ଭଳିଆ ଅତୀତରେ ଯେଉଁମାନେ ଅପହୃତ ହୋଇଛନ୍ତି, ହଜିଯାଇଛନ୍ତି, ଏବଂ ସନ୍ଦେହ କରାହେଉଛି ଯେ ଅଙ୍ଗ ପ୍ରତ୍ୟଙ୍ଗ ନେବା ପାଇଁ ସେମାନଙ୍କୁ ହଜେଇ ଦିଆଯାଇଥିଲା, ନିଖୋଜ ହୋଇଥିଲେ, ସେମାନଙ୍କୁ ମଧ୍ୟ ଠାବ କରିବା ପାଇଁ, ଅପରାଧୀକୁ ଧରିବା ପାଇଁ ଏବଂ ଦଣ୍ଡିତ କରିବା ପାଇଁ। ଏବଂ ତାଠାରୁ ଆହୁରି ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଯେଉଁମାନେ ଇଏ ହତ୍ୟାକାରୀକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଥିଲେ, ଯେଉଁମାନଙ୍କୁ ରାଜଧର୍ମ ପାଳନ କରିବାର ଦାୟିତ୍ୱ ଲୋକେ ଦେଇଥିଲେ, ଆଉ ସେମାନେ ରାଜଧର୍ମ ପାଳନ କରିବାର ଜାଗାରେ ଅପରାଧୀକୁ ବଞ୍ଚିବାର ଉଦ୍ୟମ କରୁଥିଲେ, ସେମାନଙ୍କୁ ବି ଲୋକଲୋଚନକୁ ଆଣିବା ଅଛି ତଦନ୍ତ ମାଧ୍ୟମରେ। ଏବେ ବି ସମୟ ଅଛି। ମୁଁ ଜଣେ ବାପା ହିସାବରେ ମୁଁ ଅନୁଭବ କରୁଛି ଯେ ପରୀର ବାପା ମା' କିମ୍ବା ଅନେକ ପରୀ ଯେଉଁମାନଙ୍କର ବିଗତ ଦିନରେ ନିଖୋଜ ହୋଇଛନ୍ତି, ସେମାନଙ୍କର ବାପା ମାଆର କ'ଣ ଯନ୍ତ୍ରଣା ଥିବ ମୁଁ ଅନୁଭବ କରୁଛି। ଏବଂ ମୁଖ୍ୟମନ୍ତ୍ରୀ କହିଲେ ପୁଣିଥରେ ଓଡ଼ିଶା ରାଜ୍ୟର ସେ ବାପା, ସେ ରାଜ୍ୟର ଯିଏ ବାପା, 4.5 କୋଟି ଲୋକଙ୍କର ଯିଏ ବାପା, ସେ ଗୋଟେ ପିତାର ବେଦନା ଅନୁଭବ କରିବା କଥା, ଗୋଟେ ମାତାର ବେଦନା ଅନୁଭବ କରିବା କଥା। ମୋର ପରାମର୍ଶ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ, ପିତାର ପରିଚୟ ଦିଅନ୍ତୁ, ପରୀର ହତ୍ୟାକାରୀକୁ ନିଶ୍ଚିତ ଭାବରେ ଠାବ କରନ୍ତୁ, ପରୀର ହତ୍ୟାକାରୀକୁ ଘଣ୍ଟ ଘୋଡ଼ାଉଥିବା ମନ୍ତ୍ରୀ ଅଫିସର ଯେଉଁମାନେ ବି ଅଛନ୍ତି ସେମାନଙ୍କୁ ଧରନ୍ତୁ, ଦଣ୍ଡିତ କରନ୍ତୁ, ଏବଂ ଅତୀତରେ ପରୀ ଭଳିଆ ଯେଉଁମାନେ ନିଖୋଜ ହୋଇଛନ୍ତି ତାଙ୍କୁ ମଧ୍ୟ ଠାବ କରନ୍ତୁ।